ଜୀବନରେ ଭାବିନଥିଲି ମୋ ସହ ଏମିତି କିଛି ଘଟିବ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଶୁଣିଲେ ଆପଣଙ୍କ ରୁମ କାଙ୍କୁରି ଉଠିବ। ଆଜିକୁ ମାସେ ହୋଇଯିବ, ସେ ଦିନ ଥାଏ ଫେବୃଆରୀ 15 ତାରିଖ। ମୁଣ୍ଡ ଉପରେ ଥାଏ ପ୍ଲସ୍ ଟୁ ପରୀକ୍ଷା। ମା ତାରିଣୀଙ୍କ ପାଖକୁ ନଡ଼ିଆ ପଠାଇବା ପାଇଁ ମନରେ ବହୁତ ଇଚ୍ଛା ଥାଏ। ମାଆଙ୍କ ନଡ଼ିଆ ଧରି ହଠାତ୍ ବାହାରିଲି ଗାଁ ବଜାରକୁ। ସେଦିନ କିନ୍ତୁ ଘଟଗାଁ ଯିବା ପାଇଁ କୌଣସି ବସ୍ ମଧ୍ୟ ନଥିଲା। ହଠାତ୍ ମୋତେ ବୁଢ଼ୀ ମା ଆସି ପଚାରିଲେ, ଝିଅ ଏତେ ମନ ଦୁଃଖରେ କାଇଁ ଛିଡ଼ା ହୋଇଛୁ? ମୁଁ କହିଲି କି ମୋତେ ମା ତାରିଣୀଙ୍କ ପାଖକୁ ନଡ଼ିଆ ପଠାଇବାର ଅଛି। ସେ ମୋତେ ଉତ୍ତର ଦେଲେ, ଏଠୁ କିଛି ବାଟ ଗଲା ପରେ ଆଗରେ ଗୋଟେ ଅର୍ଦ୍ଧନିର୍ମିତ ମନ୍ଦିର ପଡ଼ିବ, ସେ ଜାଗାରେ ତୁ ଯାହାକୁ ବି ନଡ଼ିଆ ଦେବୁ ସେ ତାକୁ ନେଇ ତୋ ମାଆଙ୍କ ପାଖରେ ପହଞ୍ଚାଇ ଦେବ। ତାପରେ ମୁଁ ଆଉ ବିଳମ୍ବ ନ କରି ଚାଲିବାକୁ ଲାଗିଲି ସେହି ଅଧା ତିଆରି ମନ୍ଦିରକୁ। ଆଉ ସେଠି ଯାଇକି ଦେଖେ ତ ମୋ ଆଖି ଆଗରେ କେହି ବି ନାହାନ୍ତି, ଚାରିଆଡ଼େ ଶୂନଶାନ। ଆଉ ତାପରେ ଖରାର ଯେଉଁ ତାତି ସେଥିରେ ଦେହ ପୋଡ଼ି ଯାଉଥାଏ, ଭୟରେ କ'ଣ କରିବି ଜାଣିପାରୁନଥାଏ, ଚାଲି ଚାଲି ଥକା ବି ଲାଗୁଥାଏ। ଆଉ ଠିକ୍ ସେତିକି ବେଳେ ଅଧା ତିଆରି ସେ ମନ୍ଦିର ଭିତରୁ ହଠାତ୍ ଶୁଭିଲା ଘଣ୍ଟିର ଶବ୍ଦ। ମନ୍ଦିର ଭିତରକୁ ଯିବା ପାଇଁ ପାଦ ଯେତିକି ଆଗକୁ ଯାଉଥାଏ ସେତିକି ପଛକୁ ଆସୁଥାଏ। ତଥାପି ମନକୁ ଦୃଢ଼ କରି ମନ୍ଦିର ଭିତରକୁ ଗଲି। ଆଉ ମନ୍ଦିର ଭିତରେ ପଶୁ ପଶୁ ଜାଣିନି କାହିଁକି ହଠାତ୍ ମୁଣ୍ଡ ବୁଲେଇ ଦେଲା, ଆଉ ମୁଁ ଅଚେତ ହୋଇ ତଳେ ପଡ଼ିଗଲି। ତାପରେ କିଛି ସମୟ ପରେ ମୋତେ ହୋସ୍ ଆସିଲା। ତାପରେ ମୁଁ ସେଠୁ ସଙ୍ଗେ ସଙ୍ଗେ ପଳାଇ ଆସିଲି ଘରକୁ। ଆଉ ମୁଁ ଯେତେବେଳେ ଆସି ଘରେ ପହଞ୍ଚିଲି, ମୋ ମା ମୋତେ କହିଲେ, ଏଇନେ ତାରିଣୀ ମାଙ୍କ ପ୍ରସାଦ ପାଇବେ, କେହି ଗୋଟେ ବୁଢ଼ୀ ଲୋକ ଆସି ଏଇ ନଡ଼ିଆ ଭୋଗ ଦେଇ ଯାଇଛି। ତାପରେ ମାଙ୍କ ସେହି କଥା ଶୁଣିବା ପରେ ମୋ ପାଦ ତଳୁ ମାଟି ଖସିବା ପରି ମୋତେ ଲାଗିଲା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ହିଁ କୁହନ୍ତୁ, ମୁଁ କୌଣସି ସ୍ୱପ୍ନ ଦେଖୁଥିଲି ନା ଏ ହେଉଛି ବାସ୍ତବତା? ମୋବାଇଲ ଫୋନ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।